ପିଲାମାନେ ଆସ ଦେଖିବା ଏକ ବହୁ ପ୍ରାଚୀନ ଗଳ୍ପ ବେଙ୍ଗ ଓ ହାତୀ। ଗୋଟିଏ ଘନ ଜଙ୍ଗଲରେ ଛୋଟ ଗାଡ଼ିଆଟିଏ ଥାଏ। ସେହି ଗାଡ଼ିଆରେ 5ଟି ବେଙ୍ଗ ରହୁଥିଲେ। ମା ବେଙ୍ଗ ଓ ତାର 4ଟି ଛୁଆ। ବେଙ୍ଗ ଛୁଆମାନେ ସେ ଗାଡ଼ିଆ ଏବଂ ତାର ଆଖପାଖ ଜାଗାକୁ ଛାଡ଼ିଦେଲେ ଦୁନିଆର ଆଉ କୌଣସି ଜିନିଷ ଦେଖିନଥିଲେ କି ଜାଣିନଥିଲେ, କାରଣ ତାଙ୍କ ମା ଜନ୍ମ ହେବା ଦିନଠାରୁ ସେମାନଙ୍କୁ ସେହି ଗାଡ଼ିଆ ଛଡ଼ା ଅନ୍ୟ କୌଣସି ଜାଗାକୁ ନିଏ ନାହିଁ। ଯେହେତୁ ସେହି ଗାଡ଼ିଆ ଓ ତାର ପାଖାପାଖି ଅଞ୍ଚଳରେ ଖାଇବା ପାଇଁ ଝିଣ୍ଟିକା, କଙ୍କି, ପ୍ରଜାପତି, କୀଟପତଙ୍ଗ ଇତ୍ୟାଦି ଭରପୁର ମିଳିଯାଉଥିଲେ, ତେଣୁ ସେମାନେ ଅନ୍ୟ କୌଣସି ଜାଗାକୁ ଯାଆନ୍ତି ନାହିଁ। ସେହି ବେଙ୍ଗମାନଙ୍କ ମଧ୍ୟରେ ମା ବେଙ୍ଗଟି ଥିଲା ସ୍ୱଭାବରେ ଭାରି ଗର୍ବୀ। ଯେହେତୁ ଖାଇବା ପାଇଁ ଯଥେଷ୍ଟ ମିଳିଯାଉଥିଲା, ତେଣୁ ସେ ଟିକେ ମୋଟାମୋଟି ହୋଇଯାଇଥିଲା। ସେଥିପାଇଁ ତ ତା ମନରେ ଭାରି ଗର୍ବ। ସେ ତାର ପିଲାମାନଙ୍କୁ ସବୁବେଳେ କୁହେ, ମୁଁ ହେଉଛି ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ଓ ବଡ଼ ଜୀବ। ପିଲାମାନେ ଯେହେତୁ ଜନ୍ମ ହେବା ଦିନୁ ଅନ୍ୟ କୌଣସି ଜୀବକୁ ଦେଖି ନାହାନ୍ତି, ତେଣୁ ସେମାନେ ବି ଭାବନ୍ତି ତାଙ୍କ ମା ହିଁ ଦୁନିଆର ସବୁଠାରୁ ବଡ଼ ଜୀବ। ଦିନକର କଥା, ମା ବେଙ୍ଗଟି କୌଣସି କାମରେ ଟିକେ ଦୂରକୁ ଯାଇଥାଏ। ଛୁଆମାନେ ମନ ଖୁସିରେ ଗାଡ଼ିଆ ଚାରିପଟେ ଡିଆଁ ଡେଇଁ କରି ଖେଳୁଥାନ୍ତି। ହଠାତ୍ ସେ ଗାଡ଼ିଆ ପାଖ ଦେଇ ଗୋଟିଏ ବଡ଼ ହାତୀ ଚାଲିଗଲା। ଏତେ ବଡ଼ ଜୀବ ବେଙ୍ଗ ଛୁଆମାନେ ତ ଜନ୍ମ ହେବା ଦିନଠାରୁ ଦେଖିନଥିଲେ। ପୁଣି ମା ବେଙ୍ଗ ତ ସେମାନଙ୍କୁ କହିଛି ସେ ହେଉଛି ଦୁନିଆର ସବୁଠାରୁ ବଡ଼ ଜୀବ। ପୁଣି ଏତେ ବଡ଼ ଜୀବ ଆସିଲା କୋଉଠୁ? ଛୁଆମାନେ ଭୟରେ ଥରିବାକୁ ଲାଗିଲେ ଏବଂ ଗୋଟିଏ ଜାଗାରେ ଯାଇ ବସି ପଡ଼ିଲେ। ଅଳ୍ପ ସମୟ ପରେ ମା ବେଙ୍ଗ ଆସି ପହଞ୍ଚିଲା। ପିଲାମାନଙ୍କୁ ଥରୁଥିବାର ଦେଖି ପଚାରିଲା, ପିଲାମାନେ କଣ ହେଇଛି? କାହିଁକି ଏମିତି ଭୟରେ ଥରୁଛ? ମା ବେଙ୍ଗ ତ ସ୍ୱଭାବରେ ଭାରି ଗର୍ବୀ। ସେ ପିଲାମାନଙ୍କ କଥା ଶୁଣି ସହିପାରିଲା ନାହିଁ ଓ କହିଲା, ମୁଁ ବି ତାଠାରୁ ବହୁତ ବଡ଼ ହେଇପାରିବି। ଏହା କହି ସେ ତାର ପେଟ ଫୁଲାଇ ବଡ଼ ହବାକୁ ଚେଷ୍ଟା କଲା। ପିଲାମାନେ କହିଲ ଦେଖି, ସେ କଣ ଏତିକି ବଡ଼ ଥିଲା? ଠିକ ଅଛି, ଏଥର ଦେଖ ସେ ଏତିକି ବଡ଼ ଥିଲା। ଏହିପରି ମା ବେଙ୍ଗ ପେଟ ଫୁଲାଇ ଶେଷରେ ତାର ପେଟଟି ଢୋ କରି ଫାଟିଗଲା। ପିଲାମାନେ ମନ ଦୁଃଖରେ କାନ୍ଦୁଥାନ୍ତି। ମା ବେଙ୍ଗ ଅତ୍ୟଧିକ ଗର୍ବ କରି ପ୍ରାଣ ହରାଇଲା। ପିଲାମାନେ, ଆମେ ଏହି ଗପରୁ କଣ ଶିଖିଲେ? ଅଧିକ ଗର୍ବ କରି ନିଜକୁ ସମସ୍ତଙ୍କ ସହ ତୁଳନା କରିବା ଠିକ ନୁହେଁ। ଈଶ୍ୱର ଆମକୁ ଯେମିତି ଗଢ଼ିଛନ୍ତି ସେଥିରେ ଖୁସି ରହିବା ଉଚିତ।